ଅପରାଜିତା ମହାନ୍ତି ଓଡ଼ିଆ ସିନେମା ଜଗତର ଜଣେ ସଫଳ ନାୟିକା। ତାଙ୍କର ଆକର୍ଷିତ ଚେହେରା, ବଳିଷ୍ଠ ଅଭିନୟ ଆଉ ବ୍ୟକ୍ତିତ୍ୱ ପାଇଁ ସେ ବିଗତ ଦିନରେ ଓଲିଉଡର ଜଣେ ନମ୍ବର ୱାନ୍ ନାୟିକା ଭାବେ ଦର୍ଶକଙ୍କ ହୃଦୟରେ ରାଜ କରି ଆସିଥିଲେ। ଓଲିଉଡ ସୁପରଷ୍ଟାର ଉତ୍ତମ ମହାନ୍ତିଙ୍କ ପତ୍ନୀ ଭାବେ ଅପରାଜିତାଙ୍କୁ ମଧ୍ୟ ଦର୍ଶକ ବେଶ ଭଲ ପାଇବା ଦେଇ ଆସିଛନ୍ତି। ପରବର୍ତ୍ତୀ ସମୟରେ ଚରିତ୍ର ଅଭିନେତ୍ରୀ ଭାବେ ନିଜର ଅଭିନୟର ଦକ୍ଷତା ପ୍ରତିପାଦିତ କରିଆସୁଛନ୍ତି ଅପରାଜିତା ମହାନ୍ତି। ଏବେ ବି ତାଙ୍କର ଅଗଣିତ ଫ୍ୟାନ୍ ରହିଛନ୍ତି। ତେବେ ଏହି ରିଏଲ୍ ଲାଇଫ୍ର ନାୟିକା ରିଅଲ୍ ଲାଇଫ୍ରେ ବି ନାୟିକା ସାଜିଛନ୍ତି। ଏବେ ପୁଅ ବାବୁଶାନ, ବହୁ ତୃପ୍ତି ଓ ନାୟିକା ପ୍ରକୃତିଙ୍କ ବିବାଦ ଘଟଣାରେ ନାୟିକା ସାଜିଛନ୍ତି ଅପରାଜିତା ମହାନ୍ତି। ଜୁଲାଇ 23 ତାରିଖ ସତ୍ୟନଗର ଅଞ୍ଚଳର ଘଟଣା ପରେ ବହୁ ତୃପ୍ତି ଶତପଥୀଙ୍କ ବାପଘରକୁ ଯାଇ ବହୁଙ୍କୁ ସମର୍ଥନ କରିଥିଲେ ଶାଶୁ ଅପରାଜିତା। ଆଉ ବହୁ ତୃପ୍ତିଙ୍କ ସହ ନିଜେ ଖାରବେଳନଗର ଥାନାକୁ ଯାଇଥିଲେ। ସେଠାରେ ତୃପ୍ତି ସ୍ୱାମୀ ବାବୁଶାନ ଏବଂ ପ୍ରକୃତିଙ୍କ ବିରୋଧରେ ଥାନାରେ ଏତଲା ଦେଇଥିଲେ। ବହୁଙ୍କ ଅଭିଯୋଗ ସହ ଏକମତ ଥିବା ସେ ମିଡିଆକୁ ଦେଇଥିବା ସାକ୍ଷାତକାରରୁ ବେଶ ବୁଝା ପଡ଼ିଥିଲା। ଫଳରେ ଅପରାଜିତାଙ୍କ ଏପରି ପଦକ୍ଷେପକୁ ହଜାର ହଜାର ସଂଖ୍ୟାରେ ଦର୍ଶକ ବେଶ ପସନ୍ଦ କରିଥିଲେ। ଭଲ ଶାଶୁ ଭାବେ ତାଙ୍କୁ ସମସ୍ତେ ପ୍ରଶଂସା କରିଥିଲେ। ବାବୁସାନ ଚେନ୍ନାଇରେ ଥିବାବେଳେ ପୁଅ ଭଲରେ ଫେରିଆସୁ ବୋଲି ଅପରାଜିତା ସମସ୍ତଙ୍କୁ ଆକୁଳ ନିବେଦନ କରିଥିଲେ। ମାଆର ଆତୁର ଭାବ ତାଙ୍କ ମୁହଁରୁ ବେଶ ବାରି ହେଉଥିଲା। ବାବୁସାନ ଫେରିଆସିବା ପରେ ପୁଅକୁ ଯେମିତି ପାଖରୁ ଛାଡ଼ୁନାହାନ୍ତି ମା, ପୁଅ ପାଖେ ପାଖେ ରହିଛନ୍ତି। ପୁଅ ବହୁଙ୍କ ସଂସାରକୁ ଯୋଡ଼ିବା ପାଇଁ ସେ ଉଦ୍ୟମ ଚଳାଇଛନ୍ତି। ଆଉ ପୁଅର ଜନ୍ମଦିନରେ ଠାକୁରଙ୍କ ପୂଜାର୍ଚ୍ଚନା ପରେ ବାବୁସାନଙ୍କ ସହ ଖାରବେଳ ନଗର ଥାନାକୁ ଯାଇଥିଲେ ଅପରାଜିତା। ପୁଅ ବହୁଙ୍କ ସଂସାର ସଜାଡ଼ିବାରେ ନାୟିକା ଭୂମିକା ନିର୍ବାହ କରୁଛନ୍ତି ଅପରାଜିତା ମହାନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।